ନମସ୍କାର ଆଜ୍ଞା, କିନ୍ତୁ ଅଛନ୍ତି ଆଶା କରୁଛି ଆପଣମାନେ ବଢ଼ିଆରେ ଥିବେ। ମୁଁ ବି ଆଜ୍ଞା ଆହୁରି ବଢ଼ିଆରେ ଅଛି। କ'ଣ ପାଇଁ ଆପଣମାନେ ମୋତେ ଏତେ ଭଲ ପାଇବାର ଦେବାର ଯେ ମୁଁ ଖରାପରେ ରହିପାରିବିନି। ହେଲେ କ'ଣ କରିବା, ସିଚୁଏସନ୍ ସବୁବେଳେ ଆମକୁ ଏମିତିଆ ଖରାପ ଖରାପରେ ପକାଉଛି। ଆଏ ସିଚୁଏସନ୍ ଖରାପରେ ପକାଉଛି ନା ଆମେ ଜାଣି ଜାଣି କାହିଁକି ସିଚୁଏସନ୍ ଖରାପରେ ପଡ଼ୁଛନ୍ତି? ନାଇଁ ହେ ଆଜ୍ଞା, କଥାରେ ନାହିଁ। ଯେତେବେଳେ ବେଳଟା ଖରାପ ଥିବ, ଏ ପିମ୍ପୁଡ଼ଟେ କାମୁଡ଼ି ଦେଲେ ବି ଗୋଡ଼ଟା 3 ଘଣ୍ଟା ବିନ୍ଧିବ। ହଁ ହଁ, ବେଳେବେଳେ ମୋତେ ଲାଗୁଛି ଲାଗୁଛି କ'ଣ, ମୁଁ କନଫ୍ୟୁଜ୍ରେ ଅଛି। ଭୁଲଟା କାହାର, ଆମର ନା ତାଙ୍କର? ଏଠି କାହାର ଭାଇ ଭୁଲ ଜାଣିପାରୁନି, କିନ୍ତୁ ଏଠି ଗୋଟେ ବିରାଟ ଭୁଲଟେ ହେଇଯାଇଛି। କାହା କଥା କହୁଛି ଆପଣ ବୁଝିପାରୁନାହାନ୍ତି? ଆଜିକାଲି ଦେଖୁନାହାନ୍ତି କେତେ କିଏ ସବୁ ଡୁପ୍ଲିକେଟ୍ ଜିନିଷ ବନେଇବାର? କିଏ ଟମାଟୋ ସସ୍ ବନେଇଲାଣି ତ କିଏ ନେଇକି ସେ ଖାଇବା ବନେଇଲାଣି, କିଏ କିସ ଧୂପକାଠି ଡୁପ୍ଲିକେଟ୍ ବନେଇଲାଣି ତ କିଏ କେଉଁଠି ଯାଇକି ସେ କ'ଣ ସେଟା କହୁଛନ୍ତି ମସଲା ଡୁପ୍ଲିକେଟ୍ ବନେଇଲାଣି। ହେଲେ ଆଜିକା ଯୁଗରେ ଆମେ ନିଜକୁ ବହୁତ ଚାଲାକ ଭାବୁଛେ, ନାଇଁ ଆମକୁ କିଏ ଠକି ପାରିବେନି। ହଲମାର୍କ ଦେ ନ ଦେଖିକି ସୁନା ଏକା କିଣିବାନି, ହଲମାର୍କ ଲାଗିଛି ମାନେ ଫୁଲ ପୁରା ଠିକ ସୁନା, ସତେ କି ନାଇଁ? ଏ ପାଟ ଏଠି ସବୁ ଭୁଲ ଭାଲ ହେଇଯାଇଛି। ଏଠି ଜିନ୍ଦିଆ ଗୋଟେ ମୋ ବାପା ଥରେ କହୁଥିଲେ, ତମେ ଯଦି ଗୋଟେ ନୂଆ ତାଲାଟେ ଫରେନ୍ରୁ ଆକା ମଗେଇବ, ଭାବିବ କି ଏ ତାଲା ଜୀବନ କାଳରେ କିଏ ଫିଟେଇ ପାରିବେନି, ଆକା ମୋର ଯେଉଁ ଚାବିଟା ଅଛି ସମାନେ ସେଇଥିରେ ଫିଟିବାର ନିଜେ ଭାବୁଥିବ, କାରଣ ଫରେନ୍ରୁ ମଗେଇଛ ପରା। ସେମିତି ଏତେ ସବୁ ଭୁଲ ଭାଲ ମିଶା ମିଶି ସୁନା ଆସିଲା ଯେ ସରକାର କହିଲେ ନା, BIS ହଲମାର୍କ ଲାଗିଛି ମାନେ, 916ର ଷ୍ଟାମ୍ପ ଲାଗିଛି ମାନେ ଏଇଟା ପିଓର ସୁନା, ଏଇଟା ତମେ କିଏ କହିପାରିବନି ଏଇଟା ଡୁପ୍ଲିକେଟ୍ ବୋଲି। ହେଲେ ଚୋର ତ ତାଠୁ ସିଆଡ଼ା, ସିଏ କେଉଁଠୁ ଖାଇବ କେବେଳେ କାହାକୁ ଲଣ୍ଡା କରିବ ସିଏ ଆକା ବେଶୀ ଭଲ ଭାବରେ ଜାଣିଛି। ଏତେ କଥା କାଣେ କହୁଛି, ଚାଲନ୍ତୁ ପୁରା ସ୍ପଟକୁ ନେଇଯାଉଛି। ସିଲଭର ସିଟି କଟକରେ ନକଲି ସୁନା ବ୍ୟବସାୟୀଙ୍କ ରାଜ, ଲୋକଙ୍କୁ ନକଲି ସୁନା ବିକି ଠକୁଛନ୍ତି ଲକ୍ଷାଧିକ ଟଙ୍କା, ଯାହାର ସାଂଘାତିକ ତଥ୍ୟ ଲାଗିଛି ଅର୍ଗସ ହାତରେ। GST ନମ୍ବର ନଥାଇ ଲୋକଙ୍କଠାରୁ ଆଦାୟ କରୁଛନ୍ତି ଟିକସ, କୌଣସି ସଠିକ କାଗଜପତ୍ର ନଥାଇ ବିଲ୍ ଉପରେ ଲେଖୁଛନ୍ତି BIS ହଲମାର୍କ। ଦେଖିଲେ ଏ ସୁନା ଗୁଡାକ କେମିତି, ସତେ ଏଇଟା କିଏ କହିବ ହେ ଡୁପ୍ଲିକେଟ୍ ସୁନା ବୋଲି? ହେ ଭଗବାନ, ଏ ନାନୀ କେମିତି ଜାଣିଲେ, ମାନିଆ ପଡ଼ିବ ହେ ନାନୀ ତମକୁ। ନାନୀ କିସ ହେଇଛି ହେ? ମୁଁ ସାଧନା ଗୋଲ୍ଡରୁ 6 ମାସ ତଳେ ଗୋଟେ ନେଇଥିଲି ଚେନ୍, ସେ ଚେନ୍ 6 ମାସ ପରେ ମୁଁ ଗିଫ୍ଟ ଦେଇଥିଲି ତ ମୋ ସାନ ଭଉଣୀକୁ। ସାନ ଭଉଣୀ ମୋତେ କହିଲା କି ଚେନ୍ଟା କ'ଣ କଳା ପଡ଼ିଯାଇଛି, ମୁଁ କହିଲି କଳା ତ ପଡ଼ିବା କଥା ନୁହେଁ ନା, ମୁଁ କହିଲି ତୁ ଆଣିକି ଦେ ମୁଁ ଦେଖିନେବି। ସେଠୁ ଅଲଗା ଦୋକାନରେ ଦେଖିଲା ବେଳୁ ସିଏ କହିଲେ ଏଇଟା 18 କ୍ୟାରେଟ୍, ତ ସିଏ ଯେମିତି କହିଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲି ମନୋଜ କର୍ମାକରକୁ, ମୁଁ କହିଲି ଏମିତି କ'ଣ 18 କ୍ୟାରେଟ୍ କହୁଛନ୍ତି ନା, ସେ ଦୋକାନୀ ଭଲ ନୁହଁ, ସିଏ ତ ଫ୍ରଡ୍ ବିକୁଛି। ସିଏ ମୋତେ କ'ଣ କହିଲା, ମୁଁ ତମେ ଆଣ ମୁଁ ଚେଞ୍ଜ କରିଦେବି। ତ ମୁଁ ଦୋକାନ ଯେତେବେଳେ ନେଇକି ଗଲି, ମନୋଜ କର୍ମାକ ନିଜେ ଦେଖି ଚମିଗଲା, ଇଏ କ'ଣ ଏମିତି ହେଇଛି? ମୁଁ କହିଲି କେଜାଣି ନା, ଆକୁ କେଉଁଠି ଧୋଇଥିଲେ କି? ମୁଁ କହିଲି ଧୋଇବା ଧୋଇବି କ'ଣ ପାଇଁ ନା, ସେ ବୋଧେ ଧୋଇକି ସୁନା ବାହାର କରିଦେଇଛି। ମୁଁ କହିଲି ସେମିତି ନଥାଏ, ହଲମାର୍କରୁ ସୁନା ଧୋଇଲେ ଧଳା ଆହୁରି ଦିଶିବ, ଆଉ କଳା କାହିଁ ଦିଶିବ ନା? ହଉ ଠିକ୍ ଅଛି, ମୁଁ ଆକୁ ଦେଖିକି ଆପଣଙ୍କୁ ଜଣାଉଛି। ମୋତେ କହିଲା ହଁ ଦେଇଦେବି, ଏମିତି କହିକି 1.5 ମାସ ମୋତେ ଠକିଲା, ଆଉ ମୋର ଫୋନ୍ ରିସିଭ୍ କଲାନି। ତ ବାଧ୍ୟ ହୋଇକି ତା ପରଦିନ ସକାଳେ ଯାଇକି ମୋ ସାନ ଭାଇ ଆଉ 2 ଜଣ ତା ସାଙ୍ଗ ନେଇକି ଗଲା, ଏମାନେ ଯେମିତି ପହଞ୍ଚିଛନ୍ତି ସିଏ ବି 3-4 ଜଣଙ୍କୁ ଡକେଇଦେଲା ଦୋକାନରେ। ବହୁତ ପାଟିତୁଣ୍ଡ ପରେ ତାପରେ ଆମେ ଜାଣିବାକୁ ପାଇଲୁ ତାର GST ବି ନାହିଁ। ତ ବିଲ୍ ଯେତେବେଳେ ଦେଲା ମୁଁ କହିଲି GST ତ ନାହିଁ, GST 18% କ'ଣ ପାଇଁ ଦେବି? ଆଉ ସିଏ ଯେତିକି ଯେତିକି କରିକି କରିଛି, ବହୁତ ଗରିବ ମାଆ ମାନେ ତା ପାଇଁ ସଫର ହୋଇଛନ୍ତି, ଯେତେବେଳେ ସେ କମ୍ପ୍ଲେନ୍ ଜଣାଉଛନ୍ତି ବି ସିଏ କହୁଛି ଯେ ମାରିଦେବି ହାଣିଦେବି କହୁଛି। ହେ ଭଗବାନ, ଏତେ କଥା ତମେ ସିନା ଜାଣିଲୁ ବୋଲି ଆକା ଯାଇକି ତାକୁ ଟେଷ୍ଟ ୱେଷ୍ଟ କରିଲ? ତାହିଁରେ ଆମର କ'ଣ ଅଛି? ଆମେ ତ ମୂର୍ଖ ଲୋକ ଭାଇ, ଆମେ ସୁନା ଦୋକାନ ଯାଉଛେ, ଆମକୁ ସେମାନେ କହୁଛନ୍ତି ଏଥିରେ ହଲମାର୍କର ଷ୍ଟାମ୍ପ ଲାଗିଛି, 916ର ଷ୍ଟାମ୍ପ ଲାଗିଛି, ଆମେ ତାହିଁରେ କିଣି ପକାଉଛେ। ହେ ଭଗବାନ, ଆଏ ଦେଶ ବିଦେଶର ନାଁ ଅଛି ଯେ କଟକର ତାରକସି କାମ, ସୁନା ରୂପା ସବୁ ଆକା ସବୁଠୁ ଭଲ, ତମେ କିସ ନାଁ ପକା କାମ କଲ ହେ? ପୁରା ରାଜ୍ୟଟା ସାରା DBDB କରିଦେଲ କଟକରେ ଡୁପ୍ଲିକେଟ୍ ସୁନା ଆକା ମିଳୁଛି ବୋଲି, ତାହିଁରେ ଷ୍ଟାମ୍ପ ବି ଲଗେଇ ଦଉଛ। ହେ ଭଗବାନ, ଆଉ ଜଣେ ଭାଇ ନା କିସ କହୁଛନ୍ତି, ଚାଲୁନାହାନ୍ତି ଶୁଣିଏ। ତାପରେ ଯେତେବେଳେ ସୁନାଲି ମ୍ୟାଡ଼ାମ ସୁନା ଧରା ପଡ଼ିଲା, ସେତେବେଳେ ମୋତେ ତନ୍ଦାସ କହିଲା ଯେ ସମସ୍ତ ଷ୍ଟାଫ୍କୁ ଡାକିକିନା ଯେ ଏମିତି ଏମିତିଆ ହେଉଛି, ଆର ଆପଣ ଛାଡ଼ି ଦିଅନ୍ତୁ, ମୁଁ ବି ଛାଡ଼ିଦେବି। ସେଥିପାଇଁ ମୁଁ ଛାଡ଼ିଦେଲି, ଦେଲା ପରେ ମୋତେ କହୁଛି ଆପଣ ଏଗିନ୍ତୁ, ମୁଁ କହିଲି ସାର୍ ମୁଁ ଏମିତି କରି ଏଗ୍ରିମେଣ୍ଟ କରିବିନି। ତାପରେ ସୁନାଲି ମ୍ୟାଡ଼ାମ ଦୋକାନରେ ଗଲା, ଗଲା ପରେ ସେ ଦୋକାନ ଝାମେଲା ହେଲା, ମୁଁ ସେଦିନଠୁ ଛାଡ଼ିଦେଲି। ଦେଲା ପରେ ମୋତେ ମାନେ ତାର ଷ୍ଟାଫ୍ ମାନେ ମୋତେ ଧମକ ଦେଉଛି, ମୋତେ କାଟିଦେବି ହାନିଦେବି। ହେ ଭଗବାନ, କ'ଣ କହିଲ ହେ ତମେ?
ଆଲୋ ଆଲୋ, ଏବେ ଜାଣିଲି ଆଉ ଏ ଭାଇନା ତାଇଁରେ ଚାକିରି କରିଥିଲେ ବୋଲି ସିନା ସିଏ କହିଲେ ଏଇଟା ଡୁପ୍ଲିକେଟ୍ ଆଇଡ଼ି ମିଳୁଛି ବୋଲି ତାଇଁରେ କି ଜଣ 18-19 କ୍ୟାରେଟ୍ ମୋ କାନ ଉଠିଲା ଦିନଠୁ ଶୁଣିନଥିଲି ଲୋ ବାପ, ମୁଁ ଜାଣିଥିଲି କେବଳ 22 କ୍ୟାରେଟ୍ ଆଉ ହଲମାର୍କ, ତାଇଁରେ 18-19 କ୍ୟାରେଟ୍ ବି ଅଛି। ଇଏ କ'ଣ ଖାଦ୍ୟ ତ ନୁହେଁ, ଇଏ ସୁନା ବଦଳରେ ଖାଦ୍ୟ ଧରେଇ ଦେଉଛନ୍ତି। ଏଇଟା ସିନା ସେ ଭାଇନା ଜାଣିଥିଲେ ବୋଲି କହିଲେ, ତାଇଁରେ ଦେଖୁନ ସେ ଦୋକାନୀବାଲାର କେଡ଼େ ମୁହଁ କହୁଛି କି ତାଇଁରେ ସେ ଭାଇଙ୍କୁ ସିଏ ମାରି ପକେଇବ, ଜୀବନରୁ ମାରିବ ବୋଲି ଧମକ ଦେଉଛି। ତମକୁ ଜୁହାର ହେ, କିଏ ଭୁଲ ଭାଲ ଲେଖିଥିଲା, କିଏ ଚୋର ମୁହଁ ଟାଣ, ତମର ଟାଣ ନୁହେଁ ତ ତମର ପୁରା ଫୁଲ ମାର୍ବଲ, ତମ ମୁହଁ ଭାଙ୍ଗିବା ପାଇଁ ନା ଖାଲି କରତ ଦରକାର, ବୁଝିଲ ନା? ଏବେ ମାମୁଁ ଘରକୁ ଯିବ, ଯେବେ ଧର ପଡ଼ିବ ନା, ଏମିତିଆ ଛେଚା ଖାଇବ ଯୋଉ ଟଙ୍କାଟେ ଟଙ୍କାଟେ କରି ଲୋକମାନଙ୍କଠୁ ଶୋଷି ଶୋଷି ଏ ଡୁପ୍ଲିକେଟ୍ ସୁନା ଦେଇଛ, ସତ ସତ ଜୀବନଟା କାଢ଼ିକି ରଖିଦେବେ ତମର। ଆଉ ଲୋକଙ୍କ ହାବୁଡ଼ରେ ପଡ଼ିଲେ ଆଜିକାଲି ତ ଲୋକମାନେ ଫୁଲ୍ ଚାର୍ଜରେ ଅଛନ୍ତି, ଆଉ କାହା ଉପରେ ଭରସା କରୁନାହାନ୍ତି, ଅନ୍ ସ୍ପଟ୍ ଦେଇ ଦେଉଛନ୍ତି, ଯଦି ପଡ଼ିଲେ ଅନ୍ ସ୍ପଟ୍ ଦେଇଦେବେ, ସେଇଠି ତ ପୁରା ସୁନା ମାର୍କା ଚେପା ହେଇଯିବ। ଆଉ ହଉ ଛାଡ଼ ଭାଇ, ଆମେ ଆଇନକୁ କାଣ ହାତକୁ ନବା, ଆମେ ଏବେ ପୋଲିସ ଆଜ୍ଞାଙ୍କ ପାଖକୁ ଯିବା, ଆଉ ପୋଲିସ ଆଜ୍ଞାଙ୍କୁ କହିବା, ଆଜ୍ଞା ଆମ ସହିତ ଏଇଆ ଏଇଆ ହେଇଛି, ଆପଣ ଗୋଟେ ରିପୋର୍ଟଟା ଲେଖାନ୍ତୁ। ପୋଲିସ ସାର୍ କ'ଣ ଭାବୁଛ ତମ ରିପୋର୍ଟ ରଖିଦେବେ? ପୋଲିସ ସାର୍ ଏଠି କହିଲେଣି ଏଇଟା କ'ଣ ଗୋଟେ କେସ, ମୁଁ ଆମେ କେସ ରଖିବୁ। ଆଜ୍ଞା ମୋତେ ଗୋଟେ କଥାଟା ଟିକେ ଧୀର ପଡ଼ି ଟିକେ କହିଏ, ଟିକେ ତୁନ ଧରନ୍ତୁ, ତୁନ ଧରି ମୋତେ କୁହନ୍ତୁ, ଯିଏ ବାଟରେ ଛିନ୍ତେଇ କରିକି ନେଇଯାଉଛି ତାଇଁରେ ସିଏ ତମ ଆଗରେ ଅପରାଧୀ? ଲୋକମାନଙ୍କୁ ଗୋଟେ ନୁହେଁ, ଗୋଟେ ଲୋକକୁ ଛିନ୍ତେଇ କରି ନେଇଥିଲେ କୁଟି ପକାଉଛ, ଅଦା ରସୁଣ ପେଷ୍ଟ ଭଳିଆ ତାକୁ ବାଟି ପକାଉଛ, ଆଉ ଇଏ ଶହ ଶହ ଲୋକଙ୍କୁ ଠକିଛନ୍ତି। ଆଜି ସିନା ଏଇ ମ୍ୟାଡ଼ାମ୍ ସାମ୍ନାକୁ ଆସିଲେ, ତାଇଁରେ ସମସ୍ତଙ୍କୁ କହିଲେ, ସେମାନେ ଜାଣିଲେ ସେ ଦୋକାନର ଗୁମର କଥା କି ସେ ଭାଇନା କହିବାରୁ ସମସ୍ତେ ଜାଣିଲେ, ସିଏ ଏମିତି କେତେ ଲୋକକୁ ଠକିଥିବେ, କେତେ ସ୍ତ୍ରୀ ଲୋକଙ୍କର ଭାବନା ସହିତ ଖେଳିବେ। ଆଜ୍ଞା ଗୋଟେ ସ୍ତ୍ରୀ ଲୋକ ଗୋଟେ ସୁନା ଜିନିଷ କିଣିଛି, ତା ଜୀବନଟା ସେଇଥିରେ ଆକା ଲାଗିଥାଏ, ସେ ଜୀବନଟାକୁ ସେ ଛାରାକାର କରିଦେଇଛି, ଆଉ କ'ଣ କହିବି। ଏଇଟା ତମର କେସ୍ ବୋଲି ଲାଗୁନି କି ସୁନା ଦୋକାନୀ ବାଲା ପଇସା ଦେଇଦେଇଥିବ କିଏ ଜାଣ? ହଉ ଭାଇ, ଏତିକି କହିବି, ଏ ଚୋରମାନଙ୍କ କଥା ଯେମିତି କହିଲି, ଆମେ ଭାବିବା ଯେଉଁଠୁ ସରିଯିବ ତାଇଁରେ ତାଙ୍କର ଭାବନାଟା ସେଇଠୁ ଷ୍ଟାର୍ଟ ହେଇଯିବ। ଯିଏ ଚୋର ତାକୁ ବହୁତ ପ୍ରକାର ବାଟ ଅଛି, ସେ ଚୋରି କରିକି ନେବ, ଠକେଇ କରିକି ନେବ। କିନ୍ତୁ ଆପଣମାନଙ୍କୁ ଆକା ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଝାଳବୁହା ଧନ, ଆପଣ କାହାକୁ ଟଙ୍କା ଦେବେ ଆଉ କେଉଁଠୁ ଜିନିଷ କିଣିବେ ସେଟା ଜାଗ୍ରତରେ ଥିବେ। ଏଠି ପୋଲିସ ବାଲା ଶୁଣିବେ କି ନ ଶୁଣିବେ ସେଟା ପର କଥା, କିଏ ଆପଣଙ୍କର ନେଇଯିବ ରଖିଦେବ ସେଇଟା ପର କଥା, ହେଲେ ଆପଣ ଆଗ ସଚେତନ ହେବେ ସେଇଟା ଆଗ କଥା, କ'ଣ ପାଇଁ ପଇସା ଆପଣଙ୍କର, ଜିନିଷ ବି ଆପଣଙ୍କର, ବୁଝିଲେ ନା? ନମସ୍କାର।